ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କରୋନାର ସ୍ଥିତି ଅନ୍ୟ ରାଜ୍ୟମାନଙ୍କରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଓ ସେ ସବୁକୁ ଦୃଷ୍ଟିରେ ରଖି ଆମ ରାଜ୍ୟରେ ଏବେ ବି ମଧ୍ୟ ଖୋଲିବନି ସ୍କୁଲ ଓ ପ୍ରଥମ ଷ୍ଟେପ୍ରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ କିଛି ଦିନ ହେବ ସ୍କୁଲ ଚାଲିଥିଲା। କିନ୍ତୁ ଏବେ କରୋନାର ସ୍ଥିତିକୁ ଦେଖି ସ୍କୁଲ ନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି ଆମ ରାଜ୍ୟ ସରକାର। ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣରୁ ବଢ଼ୁଥିବାରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ଆଗାମୀ ଦିନରେ କରୋନାର ସ୍ଥିତି ଦେଖି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ ବୋଲି ମଙ୍ଗଳବାର ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଅନ୍ୟପଟରେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚି ସେଠାରେ କୋଭିଡ ନିୟମ ପାଳନ ନେଇ ତଦାରଖ କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଏବେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଛାତ୍ରଛାତ୍ରୀ ଶ୍ରେଣୀଗୃହକୁ ଯାଇ ପାଠ ପଢୁଛନ୍ତି। ଅଙ୍ଗନବାଡି ମଧ୍ୟ ଖୋଲିଛି। ତେଣୁ ପ୍ରଥମରୁ ଅଷ୍ଟମ କେବେ ଖୋଲିବ ସେ ନେଇ ଚର୍ଚ୍ଚା ହୋଇଥିଲା।